ଆଜି କଣ କରୁଛ? ଆଜି ଘାଣ୍ଟ ପାଇଁ ସବୁ କଟାକଟି ଚାଲିଛି। ଘାଣ୍ଟ କଣ କରିବ ଏଟା କହିବ। ଆଳୁ ଖୁମ୍ବା ଘାଣ୍ଟ ପାଇଁ ଆମର କଣ ଆସିଛି ଦେଖ। କଦଳୀ କଣଟା? ଜହ୍ନି ଏଟା କଣ? କଖାରୁ ବିଲାତି ଆଳୁ କାଙ୍କଣ ସାରୁ ଖୁମ୍ବ ଆଳୁ ପାଳୁଅ ଆଉ ପିଆଜ ରସୁଣ ଅଦା ସୋଲା ବୁଟ ଭଣ୍ଡା ଗାଜର ଆଗ କାଟି ଦେଇଛି। ଦେଖିପାରିଲୁ? ଗାଜର ଖାଇବା। ଦେଖନ୍ତୁ ଆପଣ ମାନେ ଆମର ତେଲ ପଡ଼ିଗଲା, ପିଆଜ ପଡ଼ିଗଲା। ଲୁଣ ଟିକେ ପଡ଼ିଲା, ତାପରେ ଟିକେ ତାକୁ ମିଶାଇବାକୁ ଛାଡ଼ିଦେବା। ଦେଖନ୍ତୁ ଆମେ ଏବେ ପିଆଜ ପାଚିଗଲା, ତାକୁ ତାପରେ ହଳଦୀ ଗୁଣ୍ଡ ମରାଯିବ। ହଳଦୀ ଗୁଣ୍ଡ ମରା ହେଇକି କାଶ୍ମୀରୀ ଚିଲି ଟିକେ ପଇଲା କଲର୍ ପାଇଁ ଟିକେ। ତାପରେ ମସଲା ଢାଳିଦେବା ଆମେ ଅଦା ରସୁଣ ପିଆଜ ପେଷ୍ଟଟା ତାକୁ ଭଲ ଭାବରେ ଟିକେ ମିଶାଇଦେବା। ମିଶିଲା ପରେ ପୁରା ମିଶାଇଦେବା, ଟିକେ ପାଣି ଦେଇଦେବା ଯେ ସେ ପୁରା ଭଲ ଭାବରେ ମିଶିଯିବ। ଟିକେ ପାଣି ମିଶିଗଲା। ବର୍ତ୍ତମାନ ତାକୁ ଏବେ ଆମେ 5 ମିନିଟ୍ ତାକୁ ଛାଡ଼ିଦେବା, ଘୋରେଇଦେବା ଯେ ସେ ଟିକେ ମସଲାଟା ସିଝିଯିବ ହେଲା। ଦେଖନ୍ତୁ ପୁରା ମସଲା ପୁରା ଏବେ ପ୍ରସ୍ତୁତ ହୋଇଗଲା। ଭଲ ଭାବେ ଦେଖନ୍ତୁ ମସଲା ପୁରା ପ୍ରସ୍ତୁତ। ଏବେ ତାକୁ ବୁଟ ଡାଲିକି ଆମେ କାବୁଲି ବୁଟ ଯେଉଁ ବତୁରେଇ ଥିଲେ ଗରମ ପାଣିରେ ତାକୁ ଏବେ ଟିକେ ମସଲାରେ ପକାଇକି କଷେଇଦେବା, ସେ ଭଲ ଭାବେ ସିଝିଯିବ। ମିଶାଇଦେବା ତାକୁ ଟିକେ ଭଲ ଭାବରେ ମିଶାଇ ଦେଇକି ତାକୁ 5-10 ମିନିଟ୍ ଖଣ୍ଡେ ଘୋରେଇବା, ଯେ ଘୋରେଇଲେ ସେ ବୁଟଟା ଟିକେ ସିଝିଯିବ। ଆପଣମାନେ ଭାବୁଥିବେ ଯେ କ'ଣ ଇଟିଲି ଛାଞ୍ଚରେ କ'ଣ ରୋଷେଇ ହେଉଛି, ଇଟିଲି ଛାଞ୍ଚରେ କ'ଣ ଇଟିଲି ଜାଗାରେ ଘାଣ୍ଟ ପ୍ରସ୍ତୁତ ହେଉଛି। ଭଲ ଭାବେ ଆମେ ମିଶାଇ ଦେଲେ ବୁଟ ଡାଲିକି ଏବେ ତାକୁ ଘୋରେଇ ଦେବା। ଆମର ରହିଲା ଆଉ ଇଟିଲି ଛାଞ୍ଚ କଥା। ଇଟିଲି ଛାଞ୍ଚ ଆମର ବଡ଼ ଡେକ୍ଚିରେ ଭାତ ରୋଷେଇ ହେଇଛି ତ, ଆଉ ସେଥିପାଇଁ ଭାତ ତ ଆଉ କାଢ଼ି ହେଲାନି। ଇଟିଲି ଛାଞ୍ଚଟା ଫାର୍ଚା ହେବ ପିଠା ମାରିବା ପାଇଁ, ସେଇଥିପାଇଁକା ଇଟିଲି ଛାଞ୍ଚରେ ମୁଁ କହିଲି ନାଇଁ ଇଟିଲି ଛାଞ୍ଚଟାରେ